ଆମେରିକୀୟ ନେତା ତଥା ପୂର୍ବତନ ନୌସେନା ଅଧିକାରୀଙ୍କ ବଡ଼ ବକ୍ତବ୍ୟ। ବଲୁଚିସ୍ତାନ ଯଦି ସ୍ୱାଧୀନ ଥାନ୍ତା ତେବେ ଆମେରିକା ଆଫଗାନିସ୍ତାନରୁ ଲଜ୍ଜାଜନକ ଭାବେ ପଳାୟନ କରିବାକୁ ପଡ଼ିନଥାନ୍ତା। ଗିଲଗିତ ବାଲ୍ତିସ୍ତାନ ଉପରେ ଭାରତର ନିୟନ୍ତ୍ରଣ ସମସ୍ତଙ୍କ ସ୍ୱାର୍ଥରେ। ଆମେରିକୀୟ ରାଜନୈତିକ ତଥା ଆମେରିକାର ପୂର୍ବତନ ନୌସେନା ଅଧିକାରୀ ରବର୍ଟ ବବ୍ ଲନ୍ସିଆ ଦେଇଥିବା ବକ୍ତବ୍ୟ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ରବର୍ଟ କହିଛନ୍ତି ଯେ ପାକିସ୍ତାନ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ ଯଦି ଆମେରିକା ବଲୁଚିସ୍ତାନକୁ ସ୍ୱାଧୀନ କରିବାର ରଣନୀତି ଉପରେ କାମ କରିଥାନ୍ତା ତେବେ ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧରେ ଆମେରିକୀୟ ଅଭିଯାନ ସଫଳ ହୋଇଥାନ୍ତା। ରବର୍ଟ ଟ୍ୱିଟର ଜରିଆରେ ଅନେକ ଟ୍ୱିଟ୍ କରି ନିଜର ମତ ରଖିଛନ୍ତି। ସେ ଲେଖିଛନ୍ତି, ଆମେରିକା ଯଦି ଭାରତ ସହ ମିଶି କାମ କରିଥାନ୍ତା ତେବେ ଆଫଗାନିସ୍ତାନରୁ ଆମେରିକୀୟ ସେନାକୁ ଲଜ୍ଜାଜନକ ଭାବେ ପ୍ରତ୍ୟାହାର କରିବାକୁ ପଡ଼ିନଥାନ୍ତା। ସେ ଟ୍ୱିଟ୍ କରି କହିଛନ୍ତି ଯେପରି କର୍ଣ୍ଣେଲ ରଲ୍ଫ ପିଟର୍ସ କଂଗ୍ରେସରେ ନିଜର ବକ୍ତବ୍ୟରେ କହିଛନ୍ତି ଯେ ମୁଁ ପୂର୍ବରୁ କହିସାରିଛି ଯେ ଏକ ସ୍ୱାଧୀନ ବଲୁଚିସ୍ତାନ ଦୋହରା ଖେଳ ଖେଳୁଥିବା ପାକିସ୍ତାନକୁ ବିଶ୍ୱାସ ନକରି ଆମ ସୈନିକମାନଙ୍କୁ ସିଧା ଆଫଗାନିସ୍ତାନ ପଠାଇବା ପାଇଁ ଆମେରିକା ସମର୍ଥ ହୋଇପାରିଥାନ୍ତା। ଗିଲଗିତ ବାଲତିସ୍ତାନର ରଣନୈତିକ ଗୁରୁତ୍ୱ କେତେ ଅଧିକ ସେ ବିଷୟରେ ଉଲ୍ଲେଖ କରି ସେ ଆହୁରି କହିଛନ୍ତି ଯେ ଯଦି ଗିଲଗିତ ବାଲତିସ୍ତାନ ଅଞ୍ଚଳ ଭାରତର ନିୟନ୍ତ୍ରଣରେ ରହିଲେ ଆମେରିକାର ଏକ ନମ୍ବର ପ୍ରତିଦ୍ୱନ୍ଦ୍ୱୀ ଚୀନ ଓ ଏହାର ୱାନ୍ ବେଲ୍ଟ ଆଣ୍ଡ ୱାନ୍ ରୋଡ୍ ପାଇଁ ଏକ ବଡ଼ ଝଟକା ହେବ। ଏହାଦ୍ୱାରା ଚୀନକୁ ଆରବ ସାଗରର ବନ୍ଦରମାନଙ୍କ ନିକଟକୁ ପହଞ୍ଚିବାରେ ଯେଉଁ ସୁବିଧା ମିଳୁଛି ତାହା ମିଳିପାରନ୍ତା ନାହିଁ। ଗିଲଗିତ ବାଲତିସ୍ତାନ ଭାରତର ନିୟନ୍ତ୍ରଣରେ ଯଦି ଥାଆନ୍ତା ତେବେ ଆଫଗାନିସ୍ତାନରେ ଆମେରିକାର ସୈନିକମାନଙ୍କୁ ଆଦୌ ବିଶ୍ୱାସଯୋଗ୍ୟ ନଥିବା ପାକିସ୍ତାନର ଦୋହରା ଖେଳରେ ଫସିବାକୁ ପଡ଼ିନଥାନ୍ତା ଓ ଆମେରିକାକୁ ଏକ ଗଣତାନ୍ତ୍ରିକ ଦେଶ ଭାରତର ସିଧା ସହାୟତା ମିଳିପାରିଥାନ୍ତା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଜମ୍ମୁ କାଶ୍ମୀରର ଗିଲଗିତ ବାଲତିସ୍ତାନକୁ ପାକିସ୍ତାନ ବେଆଇନ ଭାବେ କବ୍ଜା କରି ରଖିଛି। ଅନ୍ୟପଟରେ ଅବିଶ୍ୱସନୀୟ ପାକିସ୍ତାନ କାରଣରୁ ଆମେରିକା ଆଫଗାନିସ୍ତାନରେ ଏକ ପ୍ରକାର ପରାଜିତ ହୋଇଛି। ପାକିସ୍ତାନ ଆମେରିକାକୁ ସହଯୋଗ ପ୍ରଦାନ ନାମରେ କୋଟି କୋଟି ଡଲାରର ଆର୍ଥିକ ସହାୟତା ନେଉଥିଲା ଓ ଅନ୍ୟପଟେ ପାକିସ୍ତାନ ତାଲିବାନ ଓ ଅନ୍ୟ ଆତଙ୍କବାଦୀ ସଂଗଠନମାନଙ୍କୁ ଆର୍ଥିକ ଅନ୍ୟ ସହଯୋଗମାନ ଦେବାରେ ଲାଗିଥିଲା। ଏପରିକି ଆମେରିକା ଉପରେ ଆକ୍ରମଣ କରିଥିବା ଓସାମା ବିନ୍ ଲାଦେନ୍ଙ୍କୁ ମଧ୍ୟ ସେ ନିଜ ନିକଟରେ ଲୁଚାଇ ରଖିଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।